ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ ଅଟେ। କାରଣ ଆଜିର ଏହି ଭିଡିଓରେ ଆମେମାନେ ଜାଣିବା ଯେ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ସେପ୍ଟେମ୍ବର 2025 କିପରି ରହିବ। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କର ମାସିକ ରାଶିଫଳ ଉପରେ ଆଲୋଚନା କରିବା। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ସେପ୍ଟେମ୍ବର 2025ରେ, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା, ନବଗ୍ରହ ଆପଣଙ୍କୁ କେଉଁ ଫଳ ପ୍ରଦାନ କରିବାରେ ସକ୍ଷମ ହେବେ। ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଆପଣଙ୍କର ଯଦି କର୍କଟ ରାଶି ହୋଇଥାଏ ତ ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଚତୁର୍ଥ ରାଶି ହେଉଛି କର୍କଟ ରାଶି ଏବଂ କର୍କଟ ରାଶିର ରାଶିଧିପତି ହେଉଛନ୍ତି ଚନ୍ଦ୍ରମା। ତ ବନ୍ଧୁମାନେ, ଆସନ୍ତୁ ସର୍ବପ୍ରଥମେ ଜାଣିନେବା ସେପ୍ଟେମ୍ବର ମାସ ଆରମ୍ଭରେ ଆପଣଙ୍କ ରାଶିରେ ଗ୍ରହମାନଙ୍କର ସ୍ଥିତି ଏବଂ ଅବସ୍ଥିତି କିପରି ରହିଛି। ତ ବନ୍ଧୁମାନେ, ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଶୁକ୍ର, ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ, କେତୁ ଏବଂ ବୁଧ, ତୃତୀୟ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ, ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ରାହୁ, ନବମ ଭାବରେ ବିରାଜମାନ ଅଛନ୍ତି ଶନି ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ସେପ୍ଟେମ୍ବର 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ। ଆପଣଙ୍କ ପ୍ରଥମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତ ଆପଣଙ୍କର ପ୍ରଥମ ଭାବରେ ଗୋଚର କରୁଛନ୍ତି ଶୁକ୍ର। ତେବେ ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ଏବଂ ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ଦୁଇଟି ତ୍ରିକୋଣର ସ୍ୱାମୀ ଖରାପ ସ୍ଥିତିରେ ଅଛନ୍ତି, ଜଣେ ତୃତୀୟ ଭାବରେ ଏବଂ ଜଣେ ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି। କୁଣ୍ଡଳୀରେ ତୃତୀୟ ଭାବ, ଷଷ୍ଠ ଭାବ, ଅଷ୍ଟମ ଭାବ ଏବଂ ଦ୍ୱାଦଶ ଭାବକୁ ଖରାପ ବୋଲି ମାନାଯାଇଥାଏ। ତ 14 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହେବାର ଅଛି। ଜଙ୍କ ଫୁଡ, ଫାଷ୍ଟ ଫୁଡ ଏସବୁଠାରୁ ଆପଣ ଯେତେ ପାରିବେ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କ ପଞ୍ଚମ ଭାବର ଅଧିପତି ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ଗୋଚର କରୁଛନ୍ତି। ଗୁରୁ ମଧ୍ୟ ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି। ଗୁରୁ ହେଉଛନ୍ତି ଚର୍ବିର କାରକ ଗ୍ରହ। ଲିଭର, ଡାଇଜେସନ ଏସବୁର କଣ୍ଟ୍ରୋଲ ଗୁରୁଙ୍କର ହାତରେ ରହିଥାଏ। ତ ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ଏବଂ ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ଗୋଚର କରୁଛନ୍ତି। ତ ଏହି ସମୟରେ ଆପଣଙ୍କର ଷ୍ଟମାକ୍ ରିଲେଟେଡ୍ କିଛି ପ୍ରୋବ୍ଲେମ ଦେଖାଦେଇପାରେ। ତେଣୁ ଆପଣ ଅଧିକ ମସଲାଯୁକ୍ତ, ତେଲଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଜଙ୍କ ଫୁଡ, ଫାଷ୍ଟ ଫୁଡ, ଚର୍ବି ଜାତୀୟ ଖାଦ୍ୟଠାରୁ ଆପଣ ଦୂରେଇ ରୁହନ୍ତୁ। ଯେତେ ପାରିବେ ହେଲ୍ଦି ଫୁଡ କନଜ୍ୟୁମ କରିବାକୁ ଚେଷ୍ଟା କରନ୍ତୁ। ଏହା ବ୍ୟତୀତ ଆପଣଙ୍କର ମୁଣ୍ଡ ବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ, ଆଲର୍ଜି, ଇନଫେକ୍ସନ ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ 14 ସେପ୍ଟେମ୍ବର ପୂର୍ବରୁ ଆପଣ ଯେତେ ପାରିବେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବାକୁ ଚେଷ୍ଟା କରନ୍ତୁ। କିନ୍ତୁ 15 ସେପ୍ଟେମ୍ବର ପରେ ଯେତେବେଳେ ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ଗୋଚର କରିବେ, ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରିବେ, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ତ ସମସ୍ୟା ଦୂର ହୋଇଯିବ। ଆପଣଙ୍କର ସ୍ୱାସ୍ଥ୍ୟରେ ଯାହା ବି କିଛି ସମସ୍ୟା ଚାଲିଥିଲା ସେ ସବୁ ଦୂର ହୋଇଯିବ। ଆପଣ ନିଜକୁ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ଆପଣଙ୍କର ସ୍ୱାସ୍ଥ୍ୟରେ ଏକ ସକାରାତ୍ମକ ପରିବର୍ତ୍ତନ ଆସିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ସେପ୍ଟେମ୍ବର 2025ରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ସେପ୍ଟେମ୍ବର ମାସଟି। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ଗୋଚର କରୁଛନ୍ତି। 15 ସେପ୍ଟେମ୍ବରକୁ ବୁଧ ଆପଣଙ୍କର ତୃତୀୟ ଭାବକୁ ପ୍ରବେଶ କରିବେ। ତେବେ ପାଠପଢ଼ା ସହ ଜଡ଼ିତ ଆପଣ ଯଦି କିଛି ଡିସିସନ ନେବାକୁ ଚାହୁଁଛନ୍ତି, କିଛି ଷ୍ଟେପ୍ ନେବା ପାଇଁ ଚାହୁଁଛନ୍ତି, ତ ତ 14-15 ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ସମୟ ଭଲ ଆସିଯିବ। ପାଠପଢ଼ା ରିଲେଟେଡ୍ ଆପଣ ଯାହା ବି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, 15 ସେପ୍ଟେମ୍ବର ପରେ ନେଲେ ଆପଣଙ୍କ ପାଇଁ ଭଲ ରହିବ। ପ୍ରଥମେ ତ ବୁଧ ଆପଣଙ୍କ କୁଣ୍ଡଳୀରେ ଉଚ୍ଚସ୍ଥ ହୋଇଯିବେ, ଦ୍ୱିତୀୟରେ ମଙ୍ଗଳ କେନ୍ଦ୍ରରେ ଗୋଚର କରିବେ। ଅର୍ଥାତ୍ ଆପଣ ଯଦି କୌଣସି ବି ଆଡମିସନ ନେବା ପାଇଁ ଚାହୁଁଛନ୍ତି, ଆପଣ କିଛି ବି କାମ କରିବା ପାଇଁ ଚାହୁଁଛନ୍ତି, ତ 14-15 ସେପ୍ଟେମ୍ବର ପରେ କଲେ ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ତେବେ ଆମେ ଯଦି ମୋଟାମୋଟି ଭାବରେ ଦେଖିବା, ତ ସେପ୍ଟେମ୍ବର ମାସରେ ଆପଣଙ୍କର ପାଠପଢ଼ା 80ରୁ 90% ଭଲ ରହିବ। କେବଳ ଗୁରୁ ଯେହେତୁ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି, ତେଣୁ ବେଳେବେଳେ ଆପଣ କନଫ୍ୟୁଜ ହୋଇପାରନ୍ତି। ତେଣୁ ଆପଣ ନିଜର ମନକୁ କଣ୍ଟ୍ରୋଲ କରନ୍ତୁ, ଯେତେ ପାରିବେ ଷ୍ଟେବଲ ରହିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କର ପାଠପଢ଼ା କିନ୍ତୁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ସେପ୍ଟେମ୍ବର 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ। ତ ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ଗୋଚର କରୁଛନ୍ତି। ଶୁକ୍ର ଆପଣଙ୍କର ପ୍ରଥମ ଭାବରେ ଗୋଚର କରୁଛନ୍ତି। ଏହାପରେ 15 ସେପ୍ଟେମ୍ବରକୁ ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରିବେ ଏବଂ ମଙ୍ଗଳ ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରିବେ। ତ ପ୍ରେମ ଜୀବନ ଏହି ସେପ୍ଟେମ୍ବର ମାସରେ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ବାଣୀରେ ମଧୁରତା ଆସିବ, ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ବହୁତ ଭଲ ରହିବ। ପୂର୍ବରୁ ଆପଣଙ୍କର ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ଲାଗି ରହିଥିଲା, ସେସବୁ ସମାଧାନ ହୋଇଯିବ। ଆପଣଙ୍କ ମଧ୍ୟରେ ଯଦି କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, କୌଣସି ପ୍ରକାରର ମନାନ୍ତର ମତାନ୍ତର ହୋଇଥିଲା, ତ ସେ ସବୁ କିଛି ଦୂର ହୋଇଯିବ। ଆପଣଙ୍କ ମଧ୍ୟରେ ଭଲ ପାଇବା ବଢିବ, ବୁଝାମଣା ବଢିବ। ଶୁକ୍ର ଆପଣଙ୍କର ପ୍ରଥମ ଭାବରେ ଗୋଚର କରୁଛନ୍ତି, ତେଣୁ ଆପଣ ଯଦି ସିଙ୍ଗିଲ ଅଛନ୍ତି ତ ଆପଣଙ୍କୁ ପାର୍ଟନର ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି। ଏହି ସମୟରେ ଆପଣଙ୍କର କାହା ସହିତ ଫ୍ରେଣ୍ଡସିପ୍ ହୋଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ସେପ୍ଟେମ୍ବର 2025ରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ। ଆପଣଙ୍କ ସପ୍ତମ ଭାବର ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କ କୁଣ୍ଡଳୀର ନବମ ଭାବରେ ଗୋଚର କରୁଛନ୍ତି। ତେବେ ନବମ ଭାବରେ ଶନିଙ୍କର ସ୍ଥିତି ବହୁତ ଭଲ ରହୁଛି, କାରଣ ନବମ ଭାବଟି ବହୁତ ଶୁଭ ସ୍ଥାନ ହୋଇଥାଏ। ଏହା ବ୍ୟତୀତ ଆପଣଙ୍କର ଯେଉଁ ଶନି ଅଢ଼େଇ ଚାଲିଥିଲା, ତାହା ମଧ୍ୟ ସମାପ୍ତ ହୋଇସାରିଛି। ଯେତେବେଳେ କି ଶନି ଅଢ଼େଇ ଚାଲିଥିବା ସମୟରେ ଆପଣଙ୍କର ବୈବାହିକ ଜୀବନରେ ଅନେକ ପ୍ରକାରର ସମସ୍ୟା ଆସୁଥିଲା, ଆପଣଙ୍କ ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଅନେକ ସମସ୍ୟା ଆସୁଥିଲା, କିନ୍ତୁ ବର୍ତ୍ତମାନ ସେସବୁ ଦୂର ହୋଇଯାଇଛି। ତ ବର୍ତ୍ତମାନ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଆପଣଙ୍କ ମଧ୍ୟରେ ଭଲ ପାଇବା ବଢିବ, ବୁଝାମଣା ତାଳମେଳ ବହୁତ ଭଲ ରହିବ। ଆପଣଙ୍କ ଜୀବନ ସାଥୀଙ୍କର ପ୍ରଫେସନାଲ ଏବଂ ପର୍ସନାଲ ଲାଇଫରେ ମଧ୍ୟ ଗ୍ରୋଥ ଆସିବ। ଆପଣଙ୍କ ଜୀବନ ସାଥୀଙ୍କର ଭାଗ୍ୟରେ ମଧ୍ୟ ଉନ୍ନତି ଦେଖିବାକୁ ମିଳିବ। ତ ବୈବାହିକ ଜୀବନ ଏହି ସେପ୍ଟେମ୍ବର ମାସରେ ଆପଣଙ୍କର ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ସେପ୍ଟେମ୍ବର 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ କ୍ୟାରିୟରର ଭାବ। ଆପଣଙ୍କ ନବମ ଭାବ ଅର୍ଥାତ୍ ଭାଗ୍ୟ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ଆପଣଙ୍କ କୁଣ୍ଡଳୀର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ନବମ ଭାବରେ ଗୋଚର କରୁଛନ୍ତି ଶନି। ତେବେ ଶନି ଆପଣଙ୍କର ଭାଗ୍ୟ ଭାବରେ ଗୋଚର କରିବା କାରଣରୁ ପ୍ରତ୍ୟେକ କାର୍ଯ୍ୟରେ ଟିକେ ବିଳମ୍ବ ଦେଖାଦେବ। କିନ୍ତୁ ପୂର୍ବରୁ ଆପଣଙ୍କର ନବମ ଭାବରେ ରାହୁ ବିରାଜମାନ ଥିଲେ, ଯିଏକି ଅଧିକ ବିଳମ୍ବ କରାଉଥିଲେ। ତେବେ ବର୍ତ୍ତମାନ ଆପଣ ଯାହା କରିବାକୁ ଚାହୁଁଛନ୍ତି, ଯଦି କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଭାଗ୍ୟ ସହ ସମ୍ବନ୍ଧିତ କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହା ଆପଣ କରିନିଅନ୍ତୁ। ସେ କାମକୁ ନେଇକି ଆପଣ ଅଧିକ ଚିନ୍ତା କରନ୍ତୁ ନାହିଁ, ଓଭର ଥିଙ୍କିଂ କରନ୍ତୁ ନାହିଁ, କାରଣ ଅଧିକ ଚିନ୍ତା କରିବା ଫଳରେ ଆପଣ କନଫ୍ୟୁଜ। ତେବେ ଶନି ଯେହେତୁ ଆପଣଙ୍କର ନବମ ଭାବରେ ଅଛନ୍ତି, ତ କାର୍ଯ୍ୟରେ ଟିକେ ବିଳମ୍ବ ହେବ, କିନ୍ତୁ କାର୍ଯ୍ୟରେ କୌଣସି ବାଧା ବିଘ୍ନ ଆସିବ ନାହିଁ। ତେଣୁ ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି, ସେହି କାମରେ ଆଗକୁ ବଢନ୍ତୁ, ପରିଶେଷରେ ଆପଣଙ୍କୁ ସଫଳତା ହିଁ ମିଳିବ। ପୂର୍ବରୁ ଯେତେବେଳେ ରାହୁ ଆପଣଙ୍କର ନବମ ଭାବରେ ଥିଲେ, ତ କାର୍ଯ୍ୟ ବିଳମ୍ବ ହେବା ସହିତ କାର୍ଯ୍ୟରେ ଅନେକ ବାଧା ବିଘ୍ନ ମଧ୍ୟ ଆସୁଥିଲା। ମାତ୍ର ବର୍ତ୍ତମାନ କାର୍ଯ୍ୟରେ ଟିକେ କେବଳ ବିଳମ୍ବ ହେବ, କିନ୍ତୁ କୌଣସି ପ୍ରକାରର ବାଧା ବିଘ୍ନ ଆସିବ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ସେପ୍ଟେମ୍ବର 2025ରେ। ତ ବନ୍ଧୁମାନେ, ଦଶମ ଭାବଟି ହୋଇଥାଏ କ୍ୟାରିୟରର ଭାବ, କାର୍ଯ୍ୟକ୍ଷେତ୍ରର ଭାବ। ଆପଣଙ୍କ ଦଶମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ଗୋଚର କରୁଛନ୍ତି, କିନ୍ତୁ 14 ସେପ୍ଟେମ୍ବରକୁ ମଙ୍ଗଳ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ ଏବଂ ସିଧାସଳଖ ସପ୍ତମ ଦୃଷ୍ଟିରେ ଆପଣଙ୍କର ଦଶମ ଭାବକୁ ହିଁ ଦେଖିବେ, ନିଜର ସ୍ୱଗୃହକୁ ଦେଖିବେ। ତ 14 ସେପ୍ଟେମ୍ବର ପରେ ଆପଣଙ୍କର କ୍ୟାରିୟରରେ ବହୁତ ଭଲ ଗ୍ରୋଥ ଆସିବ। ଆପଣ ନିଜର କ୍ୟାରିୟରରେ ଏକ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ପାଇବେ। 14 ସେପ୍ଟେମ୍ବର ପରେ ଯେତେବେଳେ ମଙ୍ଗଳଙ୍କର ଦୃଷ୍ଟି ଦଶମ ଭାବ ଉପରକୁ ରହିବ, ଆପଣଙ୍କ ମଧ୍ୟରେ ଷ୍ଟ୍ରେନ୍ଥ ଆସିବ। ଆପଣଙ୍କ କାମ କରିବାର ଶୈଳୀରେ ଏକ ସକାରାତ୍ମକ ପରିବର୍ତ୍ତନ ଆସିବ। ପୂର୍ବରୁ କାମ କାର୍ଯ୍ୟକୁ ନେଇକି ଆପଣଙ୍କ ମନରେ ଯେଉଁ ଶଙ୍କା ଲାଗି ରହିଥିଲା, ସେସବୁ ଶଙ୍କା ଦ୍ୱନ୍ଦ୍ୱ ଦୂର ହୋଇଯିବ। ଆପଣଙ୍କର ଯଦି ଟାର୍ଗେଟ ବେସ୍ କାର୍ଯ୍ୟ ରହିଛି, ତ ଟାର୍ଗେଟ ମଧ୍ୟ ଆପଣଙ୍କର କମ୍ପ୍ଲିଟ ହୋଇଯିବ। ଆପଣଙ୍କ ପାଖରେ ଯଦି ଚାକିରି ବାକିରି ନାହିଁ, ତ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି। ତେଣୁ ଆପଣ ନିଜର ଚେଷ୍ଟା ଜାରି ରଖନ୍ତୁ, କାରଣ ମଙ୍ଗଳ ନିଜର ସ୍ୱଗୃହକୁ ଦେଖିବେ, ଯାହାଫଳରେ ଆପଣଙ୍କ ମଧ୍ୟରେ କନଫିଡେନ୍ସ ବଢିବ, ଆପଣଙ୍କ ମଧ୍ୟରେ ଗୋଟେ ବହୁତ ଭଲ ଷ୍ଟ୍ରେନ୍ଥ ଆସିବ। ତ ସେପ୍ଟେମ୍ବର ମାସରେ ଆପଣଙ୍କର କ୍ୟାରିୟର 80ରୁ 90% ଭଲ ରହୁଛି, କିନ୍ତୁ ତାହା 14 ସେପ୍ଟେମ୍ବର ପରେ, ଯେତେବେଳେ ମଙ୍ଗଳ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ। 14 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କ ଉପରେ ଟିକେ କାର୍ଯ୍ୟଭାର ଅଧିକ ରହିପାରେ, ଟିକେ ଅଧିକ ଭାଗଦୌଡ଼ କରିବାକୁ ପଡ଼ିପାରେ। ଆପଣ କାମ କାର୍ଯ୍ୟକୁ ନେଇକି ଟିକେ ଟେନସନରେ ରହିପାରନ୍ତି। ବିଜନେସ କଥା ଯଦି କହିବା, ବିଜନେସ ଆପଣଙ୍କର ସେପ୍ଟେମ୍ବର ମାସରେ ବହୁତ ଭଲ ରହିବ। ପ୍ରଥମେ ତ ବିଜନେସର କାରକ ଗ୍ରହ ବୁଧ ଆପଣଙ୍କ ରାଶିରେ ଉଚ୍ଚସ୍ଥ ହୋଇଯିବେ, ତ ଏହା ଆପଣଙ୍କର ବ୍ୟାପାର ବାଣିଜ୍ୟକୁ ନେଇକି ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ଟେନସନ ନେବାର କୌଣସି ବି ବିଷୟ ନାହିଁ। ଶୁକ୍ରଙ୍କର ସ୍ଥିତି ମଧ୍ୟ ଭଲ ରହୁଛି, ସୂର୍ଯ୍ୟଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହୁଛି। ତ ବିଜନେସ ଏହି ସେପ୍ଟେମ୍ବର ମାସରେ ଆପଣଙ୍କର ବହୁତ ଭଲ ରହିବ। ବିଜନେସରେ ଆପଣଙ୍କର ଗ୍ରୋଥ ହେବ, ଫାଇନାନ୍ସିଆଲ ଗ୍ରୋଥ ହେବ। ଏବେ ଆସନ୍ତୁ ଜାଣିବା କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା ସବୁ ଅଶୁଭତ୍ୱ ରହୁଛି ସେଗୁଡ଼ିକ ଦୂର ହୋଇଯିବ। ତ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ଆପଣ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ରର ଜପ କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ତ।